ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଆଶୁତୋଷ ପତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓଡ଼ିଶାର କଂଗ୍ରେସ ପ୍ରଭାରୀ ଭାବେ ନିଯୁକ୍ତି ପାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ଶ୍ରୀ ସିଂଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ସ୍ଥାନରେ ଶ୍ରୀ ସିଂଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏଆଇସିସି ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଦ୍ୱିବେଦୀ କହିଛନ୍ତି ଯେ ଶ୍ରୀ ଗାନ୍ଧି ବିକେ ହରିପ୍ରସାଦଙ୍କ ସ୍ଥାନରେ ଶ୍ରୀ ସିଂଙ୍କୁ ଓଡ଼ିଶାର ପ୍ରଭାରୀ ଭାବେ ନିଯୁକ୍ତି ଦେଇଛନ୍ତି। କର୍କଟ ରୋଗ କ୍ଷେତ୍ରରେ ଚିକିତ୍ସା ସୁବିଧା ପାଇପାରୁନଥିବା ଲୋକମାନଙ୍କୁ ସୁବିଧାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ 3262 ପକ୍ଷରୁ ଏକ ଉଦ୍ୟମ ଆରମ୍ଭ କରାଯାଇଛି। ମୁମ୍ବାଇସ୍ଥିତ କୋଣାର୍କ ଫାଉଣ୍ଡେସନ୍ ସହିତ ରୋଟାରୀ ଇଣ୍ଟରନ୍ୟାସନାଲ୍ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହାପରେ ଏହି ଦୁଇ ସଂସ୍ଥା ପକ୍ଷରୁ ରାଜ୍ୟରେ କର୍କଟ ରୋଗ ଚିହ୍ନଟ କ୍ୟାମ୍ପ କରାଯାଇ ସ୍ଥାନୀୟ ଚିକିତ୍ସାଳୟ ମାଧ୍ୟମରେ ପ୍ରଥମ ଅବସ୍ଥାରୁ କର୍କଟ ଚିହ୍ନଟ କରାଯିବ। ପରବର୍ତ୍ତୀ ସମୟରେ ମୁମ୍ବାଇସ୍ଥିତ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ଏବଂ ଟାଟା ମେମୋରିଆଲ୍ ହସ୍ପିଟାଲ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ବହୁଚର୍ଚ୍ଚିତ ଦାନଗହିରୀ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ସମେତ ତାର 20 ବର୍ଷୀୟ ପୁଅକୁ ପୁଲିସ୍ ଗିରଫ କରିଛି। ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଗତକାଲି ପିପିଲି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଆଇଜି କହିଛନ୍ତି। ପାରିବାରିକ ବିବାଦକୁ କେନ୍ଦ୍ର କରି ଏହି ସୁପରିକଳ୍ପିତ ହତ୍ୟାକାଣ୍ଡ ଘଟିଥିଲା। ଦାନଗହିରୀ ବଜାରରେ ଥିବା ଏକ ଆଜବେଷ୍ଟସ୍ ଘରେ ଜଣେ 13 ବର୍ଷୀୟ ବାଳିକା ତାର ବାପାମାଙ୍କ ସହିତ ଫେବୃୟାରୀ 10 ତାରିଖ ରାତିରେ ଶୋଇଥିବାବେଳେ ଅଭିଯୁକ୍ତମାନେ ବାହାରପଟୁ ତାଲା ପକାଇ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା 4 ତାରିଖ ଜାତୀୟ କୃମିନାଶକ ଦିବସରେ ନବରଙ୍ଗପୁର ଜିଲ୍ଲାରେ 4,47,000 ଜଣଙ୍କୁ କୃମିନାଶକ ଔଷଧ ବଣ୍ଟନ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜିଲ୍ଲାପାଳ ଅଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ଆଶା ଓ ସ୍ୱାସ୍ଥ୍ୟ କର୍ମଚାରୀ ଏଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 1ରୁ 5 ବର୍ଷ ବୟସର ଶିଶୁଙ୍କୁ ସିରପ୍ ଓ 5ରୁ 19 ବର୍ଷର ବୟସର ପିଲାଙ୍କୁ ବଟିକା ପ୍ରଦାନ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର 350 ଟଙ୍କିଆ ମୁଦ୍ରା ପ୍ରଚଳନ କରିବାକୁ ଯାଉଛନ୍ତି। ଗୋଟିଏ ପଟେ ଛୋଟ ଛୋଟ ମୁଦ୍ରା ପ୍ରଚଳନ ବନ୍ଦ ହେଉଥିବା ବେଳେ ଅନ୍ୟପଟେ ସରକାର ଲଗାତାର ଭାବେ ଅଧିକ ମୂଲ୍ୟର ମୁଦ୍ରା ପ୍ରଚଳନ କରିଆସୁଛନ୍ତି। 10 ଟଙ୍କିଆ ମୁଦ୍ରା ପ୍ରଚଳନ ପରେ ରିଜର୍ଭ ବ୍ୟାଙ୍କ ଏବେ 350 ଟଙ୍କିଆ ମୁଦ୍ରା ଜାରି କରିବାକୁ ପ୍ରସ୍ତୁତି ଚଳାଇଛି। ଗୁରୁ ଗୋବିନ୍ଦ ସିଂଙ୍କ 350ତମ ଜୟନ୍ତୀ ଅବସରରେ ଏହି ମୁଦ୍ରା ଜାରି କରାଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏପ୍ରିଲ 1ରୁ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଥିଯୋଗୁଁ ଏସ୍ବିଆଇର ପ୍ରାୟ 25 କୋଟି ଗ୍ରାହକ ଉପକୃତ ହେବେ। ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ନ ରଖିଲେ ଅଧିକ ଜରିମାନା ଦେବାକୁ ପଡୁଥିଲା। ତେବେ ଏପ୍ରିଲ 1ରୁ ଏହି ନିୟମରେ ପରିବର୍ତ୍ତନ କରି ବ୍ୟାଙ୍କ ଜରିମାନାକୁ 75% ହ୍ରାସ କରିଛି। ଫଳରେ କୌଣସି ଗ୍ରାହକଙ୍କୁ 15 ଟଙ୍କାରୁ ଅଧିକ ଜରିମାନା ଦେବାକୁ ପଡ଼ିବ ନାହିଁ। ଏପ୍ରିଲ 2 ତାରିଖରୁ ରାଜ୍ୟରେ ଥିବା ନିମ୍ନ ଅଦାଲତଗୁଡ଼ିକ ସକାଳୁଆ ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ଚାଲିବ। ଗ୍ରୀଷ୍ମ ଅବକାଶ ପର୍ଯ୍ୟନ୍ତ ଏହି ଅଦାଲତଗୁଡ଼ିକର କାର୍ଯ୍ୟ ସକାଳେ ଚାଲିବ। ତେବେ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଓ ପୁରୀ ସଦର ଅଦାଲତଗୁଡ଼ିକୁ ଏହି ବ୍ୟବସ୍ଥାରୁ ବାଦ୍ ଦିଆଯାଇଛି। ଏନେଇ ହାଇକୋର୍ଟ ରେଜିଷ୍ଟର ପକ୍ଷରୁ ସମସ୍ତ ଜିଲ୍ଲା ଓ ଦୌରାଜଜଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ରାଜ୍ୟ ପୁଲିସ୍ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଗତକାଲି ପୁରୀ ଗସ୍ତରେ ଯାଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅକ୍ଷୟ ତୃତୀୟା, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଯୋଜନା ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଶ୍ରୀ ଶର୍ମା ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ। ଆସନ୍ତା ସୋମବାରଠାରୁ କଟକର ବାଲିଯାତ୍ରା ପଡ଼ିଆରେ 14ତମ ବୈଶାଖୀ ବାଣିଜ୍ୟ ମେଳା ଆରମ୍ଭ ହେବ। ଚଳିତ ବର୍ଷ ଏହି ମେଳାରେ ପ୍ରାୟ 450ଟି ଷ୍ଟଲ୍ ଖୋଲିବ। ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଏହି ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରିବେ। ଏହି ଅବସରରେ ଏକ ଅଟୋ ଏକ୍ସପୋ ମଧ୍ୟ ଅନୁଷ୍ଠିତ ହେବ। ଏହି ମେଳା 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଉତ୍ସବ କମିଟି ଅଧ୍ୟକ୍ଷ ମଧୁସୂଦନ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମହାନଦୀରେ ନିର୍ମିତ ସିଡିଏ ନୂଆପାଟଣା ସେତୁକୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ କରାଯାଇଛି। ଏହି ସେତୁକୁ ଆସନ୍ତାକାଲି ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ଦିନ ପ୍ରାୟ 11ଟା ବେଳେ ଏହି ସେତୁର ଲୋକାର୍ପଣ କରିବା ପରେ ସେଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପୁରୀ ଚକ୍ରତୀର୍ଥ ବେଳାଭୂମି ମହୋତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି, ସାଂସଦ ତଥାଗତ ଶତପଥୀ, ମୁମ୍ବାଇର ପ୍ରାକ୍ତନ ପୁଲିସ୍ କମିଶନର ଅରୁପ ପଟ୍ଟନାୟକ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ରାମକୃଷ୍ଣ ଦାସ ମହାପାତ୍ର ପ୍ରମୁଖ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ରେ ସୁପର କପ୍ ଫୁଟବଲ ଚାମ୍ପିୟନସିପ୍ର ପ୍ରି କ୍ୱାର୍ଟର ଫାଇନାଲ୍ ପର୍ଯ୍ୟାୟ ଆରମ୍ଭ ହେବ। ଏଥିରେ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ଟିକେଟ୍ର ମୂଲ୍ୟ ମାତ୍ର 20 ଟଙ୍କା ରଖାଯାଇଛି। ଏହି ଚାମ୍ପିୟନସିପ୍କୁ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ, ଭାରତୀୟ ଫୁଟବଲ ଆସୋସିଏସନ୍ ଏବଂ ଓଡ଼ିଶା ଫୁଟବଲ ଆସୋସିଏସନ୍ର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଉଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32।